ମଧ୍ୟରେ 15,000 ପାର ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 23 ଜିଲ୍ଲାରୁ 495 କରୋନା ଆକ୍ରାନ୍ତ ଚିହ୍ନଟ। ସଂଗ୍ରହ କେନ୍ଦ୍ରରୁ 322, ସ୍ଥାନୀୟ ଅଞ୍ଚଳରୁ 172 ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 15,392 କୁ ବୃଦ୍ଧି। ସେପଟେ ଗଞ୍ଜାମରେ କରୋନା ନେଲା ଆଉ 2 ଜୀବନ। ରାଜଧାନୀର ଅଭାବନୀୟ ଘଟଣା ଗଞ୍ଜାମରୁ ଆସିଥିବାରୁ ରାଜଧାନୀର ବଛା ବଛା ହସ୍ପିଟାଲ ଆଡମିଟ୍ କଲେ ନାହିଁ, ଚିକିତ୍ସା ନ ପାଇ ଆଖି ବୁଝିଲେ ବୃଦ୍ଧ। ଗଞ୍ଜାମରେ ବିଗୁଡ଼ୁଛି କରୋନା ସ୍ଥିତି। ଆଜିଠୁ 5 ଦିନ ଛତ୍ରପୁର ଉପଖଣ୍ଡର ସମସ୍ତ ସହରାଞ୍ଚଳ ଏବଂ ଏନ୍ଏସି ସଟ୍ଡାଉନ୍। ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 21 ଯାଏଁ କଟକଣା। ସେପଟେ 14 ଦିନ ଯାଏଁ ସାଧାରଣ ଲୋକଙ୍କ ପାଇଁ ବନ୍ଦ ହେଲା ବ୍ରହ୍ମପୁର ବିଏମ୍ସି। ପାରିବାରିକ କଳହର କରୁଣ ପରିଣତି। ମା ଓ 2 ଝିଅ ବାପାକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ। ଅନୁଗୁଳ ସମଲ ଥାନାରେ 3 ଅଭିଯୁକ୍ତ ଅଟକ, ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଓଡ଼ିଶାରେ ପ୍ଲାଜମା ଥେରାପି ଚିକିତ୍ସା ଆରମ୍ଭ। ଏସ୍ସିବି ମେଡିକାଲରୁ 4 ସୁସ୍ଥ ରୋଗୀଙ୍କଠୁ ପ୍ଲାଜମା ସଂଗ୍ରହ। ଅଶ୍ୱିନୀ କୋଭିଡ୍ ହସ୍ପିଟାଲରେ 48 ବର୍ଷୀୟ ଆକ୍ରାନ୍ତକୁ ବି ପଜିଟିଭ ପ୍ଲାଜମା ଏକ ୟୁନିଟ୍ ସ୍ଥାନାନ୍ତର। ଆଜି ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ବୈଠକ। କରୋନା ମୁକାବିଲା ପାଇଁ ପ୍ରସ୍ତୁତ ରଣନୀତି ଉପରେ ହେବ ମାନସ ମନ୍ଥନ। 20 ଏଜେଣ୍ଡାକୁ ନେଇ ଭିସିରେ ଆଲୋଚନା। ଆଜିଠୁ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍ର ଦ୍ୱିତୀୟ ଟେଷ୍ଟ ମାଞ୍ଚେଷ୍ଟର ୱାର୍ଲ୍ଡ ଟ୍ରାଫେଡ୍ରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ 4 ୱିକେଟ୍ରେ ଜିତି 1-0 ଆଗରେ ରହିଛି ୱେଷ୍ଟଇଣ୍ଡିଜ୍। ଏବଂ ହୋମ୍ କ୍ୱାରେଣ୍ଟାଇନ୍ରେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ଗାଙ୍ଗୁଲିଙ୍କ ଭାଇ କରୋନା ପଜିଟିଭ୍, ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ କଲେ ସୌରଭ। ଟ୍ୱିଟ୍ କରି ସୂଚନା ଦେଲେ ସାନ ଭାଇ ସ୍ନେହାଶିଷ ଗାଙ୍ଗୁଲି।